ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ବନଜାତ ଦ୍ରବ୍ୟ ଆଦିବାସୀଙ୍କ ଆର୍ଥିକ ଉନ୍ନତିରେ ସହାୟକ ହୋଇଥାଏ। ବିଶେଷ କରି ଆଦିବାସୀ ମହିଳାମାନେ ବନଜାତ ଦ୍ରବ୍ୟକୁ ବିକ୍ରି କରି ରୋଜଗାରକ୍ଷମ ହୋଇଥାନ୍ତି। କିଛି ଦିନ ତଳେ ସରକାର ଲାଭ ଯୋଜନାରେ ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ବନଜାତ ଦ୍ରବ୍ୟକୁ କିଣିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରଚୁର ପରିମାଣରେ ତେନ୍ତୁଳି ସଂଗ୍ରହ ହେଉଥିବା ବେଳେ ଏହାକୁ ବିକ୍ରି କରିବା ପାଇଁ ଆନ୍ଧ୍ର ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ଆଦିବାସୀ। ସରକାରୀ ଦର ଅନୁଯାୟୀ ତେନ୍ତୁଳିର ସର୍ବନିମ୍ନ ସହାୟକ ମୂଲ୍ୟ କିଲୋ ପିଛା 36.50 ଥିବାବେଳେ ଆନ୍ଧ୍ର ଦଲାଲ କିଲୋ ପିଛା 30 ଟଙ୍କାରେ କିଣିନଥିବାରୁ ଆଦିବାସୀ ମହିଳାମାନେ ତେନ୍ତୁଳିର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ତେନ୍ତୁଳି ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବା ସହ ସେମାନଙ୍କଠାରୁ ତେନ୍ତୁଳି କିଣିବା ପାଇଁ ଦାବି କରିଛନ୍ତି ତେନ୍ତୁଳି ସଂଗ୍ରହକାରୀ। ଅନ୍ୟପଟେ ରାୟଗଡ଼ା ଓର୍ମାସ ଡେପୁଟି ସିଇଓ କହିଛନ୍ତି, ଆସନ୍ତା 15 ତାରିଖରେ ଲାଭ ଯୋଜନା ମାଧ୍ୟମରେ ତେନ୍ତୁଳି କିଣାଯିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 200-250 ଟନ୍ ତେନ୍ତୁଳି କିଣାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଓର୍ମାସ ଅଧିକାରୀ। ଖରା ହେଲେ ଏକା ତାକୁ ଗଛ ଉପରେ ଚଢ଼ିକି ଆହୁରି ବାଉଁଶ ଇଏ ସହିତ କାଢ଼ୁଛୁ, ତାକୁ ଆଣିକି ଗୋଟେ ଦିନ ଶୁଖାଉଛୁ ଆଉ ଗୋଟେ ଦିନ ଚପା କାଢ଼ିକି ମାର୍କେଟ ନେଇକି ବିକୁଛୁ। ନଚେତ ନହେଲେ ଗ୍ରାମରେ ଆସିକି ଆନ୍ଧ୍ର ବେପାରୀମାନେ ଅନେକ ବେପାରୀମାନେ ଆସିକି ଆଜିକାଲି 30 ଟଙ୍କା ଅଛି, ତାଙ୍କ ଯେଉଁ ରେଟ୍ କହିଛନ୍ତି ସେ ମାର୍କେଟ ରେଟ୍ ତ ଆମେ ଜାଣୁ, ତାଙ୍କ ଯେଉଁ ରେଟ୍ କହୁଛନ୍ତି ସେ ରେଟ୍ ଆମେ ଦେବାକୁ ବାଧ୍ୟ ହେଉଛୁ। ଖରାରେ ଛୁଡ଼ିବାର, ଛଗିବାର, ଆଣିବାର, ଚୋପା କାଢ଼ିବାର, ଶୁଖେଇବାର, ମଞ୍ଜି କାଢ଼ିକି ଦେବାର, 30 ଟଙ୍କା କେଜି ଦେବେ ଆମକୁ, ଲାଭ କିଛି ନାହିଁ ଆଜ୍ଞା। ସରକାର ତ କିଛି ସୁବିଧା ଦେଉନାହାନ୍ତି ଆମକୁ, ତ ଆନ୍ଧ୍ର ସାଇଡ଼୍ରେ ଲୋକ ଆସି ନେଉଛନ୍ତି କମ୍ ରେଟ୍ରେ। ସରକାର କିଛି ସୁବିଧା କଲେ ଟିକେ ଅଧିକା ରେଟ୍ରେ ଦେଇପାରିଥାନ୍ତୁ। ଜିଲ୍ଲାର ରାୟଗଡ଼ା ସଦର ସମେତ କାଶୀପୁର, ବିଷମକଟକ, କଲ୍ୟାଣ ସିଂହପୁର, କୋଲନରା, ମୁନିଗୁଡ଼ା, ରାମନାଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ବହୁଳ ଭାବରେ ତେନ୍ତୁଳି ସଂଗୃହୀତ ହୋଇଥାଏ। ଦକ୍ଷିଣାଞ୍ଚଳ ରାଜ୍ୟରେ ତେନ୍ତୁଳିକୁ ବହୁଳ ଭାବେ ଦୈନିକ ଖାଦ୍ୟପେୟରେ ବ୍ୟବହୃତ ହେଉଥିବାରୁ ସେଠାକାର ବ୍ୟବସାୟୀ ଏହି ଗାଁକୁ ଆସି ଲୋକମାନଙ୍କଠାରୁ ଶାଗ ମାଛ ଦରରେ ତେନ୍ତୁଳି କିଣି ନିଅନ୍ତି, ଯାହାଫଳରେ ତେନ୍ତୁଳି ସଂଗ୍ରହକାରୀ ଠକାମିର ଶିକାର ହୋଇଥାନ୍ତି। ପୂର୍ବରୁ ଆମକୁ ପାଣି ପିଇବାକୁ ଟାଇମ୍ ନଥିଲା ଆଜ୍ଞା, ସେମିତି ମାଲ ଆସିଥିଲା। ଏବେ ଗୋଟେ ଚାରିଆଡ଼େ ରାସ୍ତା ହେଇଗଲା, ପୁରା ଆନ୍ଧ୍ରା ଟଚ୍ ହେଇଗଲେ ଆନ୍ଧ୍ରା ଲୋକ ଆସିକରି ନେଇଯାଉଛନ୍ତି, କିଛି ଗେଟ୍ ନାହିଁ, କିଛି ନାହିଁ ତାଙ୍କୁ। ଆମେ ପଟାଇବାର ଅଛି ବୋଲେ ସବୁ ଗେଟ୍ ଅସୁବିଧା, ଏଟା ସେଟା, ଗାଡ଼ି କାଗଜ ଦିଅ, ଏଟା ଦିଅ, ସେଟା ଦିଅ, ଆମକୁ ହଇରାଣ କରୁଛନ୍ତି। ସେ ଘାଟି ଉପରେ ଆସୁଛନ୍ତି, ତାଙ୍କ ଆନ୍ଧ୍ରାର ଲୋକ ଆସିକରି ଗାଡ଼ି ଲଗାଇକରି ନେଇଯାଉଛନ୍ତି। ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ତ ଚିଠି ଅଲରେଡ଼ି କରିଛନ୍ତି ITT ତରଫରୁ, ହେଲେ ମଧ୍ୟ ଯାହା ତେନ୍ତୁଳିର ବର୍ଷ ଯାହା ଆମେ ଆଶା କରୁଛୁ, ଗଲା ବର୍ଷ ଯେତିକି ତେନ୍ତୁଳି ହେଇଥିଲା ଏବର୍ଷ ତା ଟିକିଏ କମି, ବେଶୀ ନାହିଁ, ଗଲା ବର୍ଷ ପ୍ରପର୍ ପ୍ରଡ଼କ୍ସନ୍ ହେଇଥିଲା। କିନ୍ତୁ ଏ ବର୍ଷ ତେନ୍ତୁଳି କିନ୍ତୁ ରେଟ୍ ଭଲ ଅଛି, ଗଲା ବର୍ଷ ଟିକିଏ ଯେଉଁ ପ୍ରାଇଭେଟ୍ ବେପାରୀମାନେ ଆସିକି ନେଇଯାଉଥିଲେ 20-25 ଟଙ୍କା ରେଟ୍ରେ, ଏବେ ବର୍ତ୍ତମାନ 30-32 ଏମିତି ବର୍ତ୍ତମାନ ଚାଲିଛି ଲୋକାଲ। କିନ୍ତୁ ସରକାରଙ୍କର ପ୍ରୋକ୍ୟୁରମେଣ୍ଟଟା ଏବେ ଷ୍ଟାର୍ଟ ହେବ May 2nd ଅନୁଆ। ତେନ୍ତୁଳି ହେଉଛି ଆଦିବାସୀ ମହିଳାଙ୍କର ରୋଜଗାରର ପନ୍ଥା। ଦଲାଲକୁ ବିକ୍ରି କରି ସେମାନେ ଅଧିକ ଶୋଷଣର ଶିକାର ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଯଥା ଶୀଘ୍ର ସରକାରଙ୍କ ଲାଭ ଯୋଜନା ଆରମ୍ଭ କରି ତେନ୍ତୁଳି କିଣିଲେ ଆଦିବାସୀ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।